ମୁଁ ଗୌରହରି ମହାନ୍ତି ଭାରତୀୟ ବେଦାନ୍ତ ଦର୍ଶନର ବିଶ୍ୱ ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଜାତୀୟ ଯୁବ ଦିବସ ଅବସରରେ ଶ୍ରଦ୍ଧେୟ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁ ସମୟରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା, ବହୁ ବିଦେଶୀ ଜାତିଙ୍କ ଧର୍ମୀୟ ତାଡ଼ନାରେ ପରାଧୀନ ଭାରତରେ ଜର୍ଜରିତ ସନାତନ ହିନ୍ଦୁ ସଂସ୍କୃତି ଧର୍ମୀୟ ସଙ୍କଟ ମଧ୍ୟରେ ଗତି କରୁଥିଲା, ବିବେକାନନ୍ଦ ଭାରତୀୟ ପ୍ରତିନିଧି ହୋଇ ଆମେରିକାରେ ପହଞ୍ଚିବା ବଡ଼ ଜଟିଳ ଓ ଦିବାସ୍ୱପ୍ନ ପରି ଥିଲା। ବସୁଦେବ କୁଟୁମ୍ବକମର ବାର୍ତ୍ତା ଧରି ଧୈର୍ଯ୍ୟଶୀଳ ଭାରତୀୟ ସଂସ୍କୃତିକୁ ମୂଳମନ୍ତ୍ର କରି ବିବେକାନନ୍ଦ ନିଜର ଆତ୍ମପ୍ରକାଶ କରିବା ଥିଲା ସେ ସମୟର ଆହ୍ୱାନ। ବ୍ୟକ୍ତିଗତ ପ୍ରଚେଷ୍ଟା, ସାଧନାର ନିଷ୍ଠା, ନିଜ ବାକ୍ୟର ହୀରା, ଗୁରୁ ଆଶୀର୍ବାଦ ଦ୍ୱାରା ମୁଗ୍ଧ କରିଥିଲେ ଅଗଣିତ ଧର୍ମଗୁରୁଙ୍କୁ, ବିଦ୍ୱାନ ଆମେରିକୀୟଙ୍କୁ। 1893 ମସିହାର ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀଜୀଙ୍କ ସ୍ୱଳ୍ପ ସମୟର ଭାଷଣ ଯେତିକି ମନ୍ତ୍ରମୁଗ୍ଧ ଥିଲା, ତାଠାରୁ ଅଧିକ ତଲ୍ଲୀନ କରିଥିଲା ଅର୍ଥ ପ୍ରାଚୁର୍ଯ୍ୟର ତାଡ଼ନାରେ ଶାନ୍ତିକାମୀ ଆମେରିକୀୟଙ୍କୁ। କର୍ମ ହିଁ ସ୍ଥିତି, କର୍ମ ହିଁ ଶାନ୍ତି, କର୍ମ ହିଁ ମୁକ୍ତି, ନୁହେଁ କେବଳମ୍ କେବଳମ୍। ସଂସ୍କୃତି ରକ୍ଷାତ୍ମକ ସଂସ୍କାର, ଧର୍ମର ମର୍ମ, ଦରିଦ୍ର ନାରାୟଣ ସେବା, ଧର୍ମର କର୍ମ, ଜୀବନ ହିଁ ସିଦ୍ଧାନ୍ତ ଯୁକ୍ତ ବେଦାନ୍ତ ଦର୍ଶନ, ଧର୍ମର କାମ୍ୟ। ବିବିଧତା ମଧ୍ୟରେ ଏକତ୍ୱ, ଧର୍ମୀୟ ତାଡ଼ନାରେ ଭ୍ରାତୃତ୍ୱ, ବିଶ୍ୱ ଧର୍ମ ସଭାର ମହତ୍ତ୍ୱ, ଯାହା ବିବେକାନନ୍ଦଙ୍କ ଭାଷଣର ବିଶେଷତ୍ୱ। ବିବେକାନନ୍ଦଙ୍କ ବାଣୀରେ ଥିଲା ମହକ, ତାଠାରୁ ଅଧିକ ଥିଲା କହିଥିବା ବ୍ରହ୍ମ ହିଁ ବିବେକ। ଭାରତୀୟ ଦର୍ଶନ, କ୍ରିୟାଯୋଗ, ସମାଧି ବିଶ୍ୱବାସୀଙ୍କ ପାଇଁ ଅଭିମନ୍ତ୍ରିତ ତଥା ଅଭିପ୍ରେରିତ। ଧର୍ମ ହିଁ ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ ବିଚାର ବାହକ, ସୁସ୍ଥ ଜୀବନର ପ୍ରେରକ, ଶାନ୍ତି ହିଁ ସୁସ୍ଥ କାରକ। ବିବେକାନନ୍ଦ ଦର୍ଶନର ଫଳ ବିଶ୍ୱ ଧର୍ମ ସମ୍ମିଳନୀ ଶ୍ଵେତପତ୍ରରେ ପ୍ରକାଶ ପାଇଥିଲା। ଧର୍ମ ଧରଣୀକୁ ଧରି ରଖେ, ଧର୍ମରୁ ବ୍ୟକ୍ତି ଧୈର୍ଯ୍ୟ ଶିଖେ। ଧର୍ମ ହିଁ ଆଦି ପୁରାଣ, ଧର୍ମ ହିଁ ବ୍ୟକ୍ତିର ମନନ ଚିନ୍ତନ ଓ ଶରଣ। ବିବେକାନନ୍ଦଙ୍କ ମିଶନ ଥିଲା ଏକ ମାନସ ସନ୍ତାନ ଉନ୍ମେଷ, ରାମକୃଷ୍ଣ ମିଶନ ଆତ୍ମପ୍ରକାଶ। ସଂସ୍କୃତି ଓ ସଂସ୍କାର ଜନ୍ମ ଜନ୍ମାନ୍ତର ଆବଶ୍ୟକ, ବିସ୍ତାରିତ ସନାତନ ଆଭାର ଝଲକ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ମହାମିଳନର ସ୍ତବକ, ସମୁଜ୍ଜ୍ୱଳ କରେ ସାମାଜିକ ଅର୍ଥନୈତିକ ରାଜନୈତିକ ସମ୍ପର୍କ। ଫଳସ୍ୱରୂପ ବିବେକାନନ୍ଦଙ୍କୁ ବହୁ ସଂଗଠନ ଦ୍ୱାରା ଆମେରିକାର ବହୁ ସ୍ଥାନରୁ ନିମନ୍ତ୍ରଣ ମିଳିଲା ବକ୍ତବ୍ୟ ରଖିବାକୁ। ଆମେରିକାର ଭିଡ଼ ଜମିଲା ସ୍ୱାମୀଜୀଙ୍କ ଭାଷଣ ଶୁଣିବାକୁ। ଖବରକାଗଜ ଶିରୋନାମାରେ ଥିଲା ବିବେକାନନ୍ଦଙ୍କର ଉତ୍ତର, ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ବିଚାର। କିଛି ସାମ୍ବାଦିକ ବ୍ୟଙ୍ଗାତ୍ମକ ପ୍ରଶ୍ନ ଥିଲା। ବିଭିନ୍ନ ସଂଗଠନ ତରଫରୁ ଆୟୋଜିତ ସଭାରେ ଯୋଗଦେବା ପୂର୍ବକ ଯେଉଁ ଅର୍ଥ ବା ଟଙ୍କା ମିଳୁଛି, ସେ ଅର୍ଥ ଭାରତର କେଉଁ କାର୍ଯ୍ୟରେ ଲାଗିବ? ଏହି ଟଙ୍କା ଆମେରିକବାସୀଙ୍କ ଆଧ୍ୟାତ୍ମିକ ବିକାଶ ଦିଗରେ ବିନିଯୋଗ। ବିବେକାନନ୍ଦଙ୍କର ସ୍ପଷ୍ଟ ଉତ୍ତର। ବିବେକାନନ୍ଦ ଆମେରିକା ଛାଡ଼ିବା ବେଳକୁ ବେଦାନ୍ତ ସୋସାଇଟି ସାଉଦର୍ନ କାଲିଫର୍ଣ୍ଣିଆ, ବିବେକାନନ୍ଦ ବେଦାନ୍ତ ସୋସାଇଟି ଚିକାଗୋ, ରାମକୃଷ୍ଣ ବେଦାନ୍ତ ସମିତି ବୋଷ୍ଟନ, ବେଦାନ୍ତ ସୋସାଇଟି ଅଫ୍ ଟରଣ୍ଟୋ, କ୍ରିୟାଯୋଗ ଇନଷ୍ଟିଚ୍ୟୁଟ୍ ଇଣ୍ଟରନ୍ୟାସନାଲ ୱାସିଂଟନ, ଆର୍ଟ ଅଫ୍ ଇନଷ୍ଟିଚ୍ୟୁଟ୍ ଚିକାଗୋ, କାଳୀ ମନ୍ଦିର ଅଫ୍ ଲାଗୁନ୍ ବିଚ୍ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ ବିବେକାନନ୍ଦଙ୍କ ଅନେକ ସମ୍ବେଦନ ପ୍ରଶ୍ନର ଉତ୍ତର ଉପସ୍ଥାପନ କରିବି। ବସ୍ତୁ ଜାତୀୟ ଚରିତ୍ର ଉପରେ ବିବେକାନନ୍ଦ କହିଥିଲେ, ଶତାବ୍ଦୀ ଶତାବ୍ଦୀ ଧରି ଭାରତୀୟଙ୍କର ଆଦର୍ଶ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଯାହାଙ୍କ ଚରିତ୍ର ଅତୁଲ୍ୟ, ଅନୁପମ, ଅସାଧାରଣ। ଶ୍ରୀରାମ ଭାରତୀୟ ଅସ୍ମିତା ଅସ୍ତିତ୍ୱ, ଉଭୟ ଶାସକ ଶାସିତ ପାଇଁ ଶ୍ରୀରାମ ଥିଲେ କୁଳନନ୍ଦନ କୁଳଚନ୍ଦନ, ଭାରତୀୟଙ୍କର ସ୍ୱାଭିମାନ, ଆମ ପ୍ରେରଣା ପାଇଁ ସାଧନା ଓ ଆରାଧନା। ବିବେକାନନ୍ଦଙ୍କ ଜୟନ୍ତୀ ଉତ୍ସବରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯୁବକମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ହେ ଯୁବଗଣ, ଛାତ୍ରଗଣ, ଭାରତରେ ଜନ୍ମିତ ଶ୍ରୀରାମ ବିବେକାନନ୍ଦ, ଅବଦୁଲ କାଲାମ ଭାରତୀୟ ଜନମାନସର ପ୍ରତୀକ, ତୁମ ଲକ୍ଷ୍ୟର ଫଳକ, ତୁମ ଲକ୍ଷ୍ୟ ପଥର ଆଲୋକ। ସେ ଭାରତ ମାଟିରେ ଜନ୍ମି ତୁମେ ନିଜକୁ ସଜାଅ ଜଣେ ଜଣେ ରାଷ୍ଟ୍ରଭକ୍ତ ସେବକ। ଭାରତ ମାତା କି ଜୟ, ରାମକୃଷ୍ଣ କି ଜୟ।